Of God in Christ ତରଫରୁ ଆଉ ମୁଁ ସମସ୍ତଙ୍କୁ ଆଜିର ସେବାକୁ ସ୍ୱାଗତ କରୁଛି। ମୋର ପ୍ରିୟମାନେ, ଯେତେ ଜଣ ଆଜି ଆପଣମାନେ ମତେ ଶୁଣୁଛନ୍ତି, ଆଉ ମୁଁ ବିଶ୍ୱାସ କରେ ପ୍ରଭୁ ଆମ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ ଏବଂ ଆମମାନଙ୍କୁ ବୁଝାନ୍ତୁ। ପବିତ୍ର ଆତ୍ମା ଯେ ପର୍ଯ୍ୟନ୍ତ ନ ବୁଝେଇବେ, ଆମେ ବୁଝିପାରିବୁନି, କାରଣ ବାକ୍ୟ ତା ହଉଛି କେବଳ ପବିତ୍ର ଆତ୍ମାଙ୍କ ଚାଳନାର ଲେଖା, ଆଉ ପବିତ୍ର ଆତ୍ମା ସ୍ୱୟଂ ନିଜେ ଏ ବାକ୍ୟକୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ପବିତ୍ର ଆତ୍ମା ନ ବୁଝେଇବେ, ଆମେ ବୁଝିପାରିବୁନି। ତେଣୁ ମୋର ପ୍ରିୟ, ଆଜି ମୁଁ ଯେଉଁ ବିଶେଷ ବିଷୟଟିକୁ ଆଲୋଚନା କରୁଛି, ଆଉ ତାହା ପ୍ରତ୍ୟେକ ଜଣଙ୍କର ପରିବାରରେ ତାହା ନିଶ୍ଚିତ ବହୁତ ଉପକାର ସେଇ ବାକ୍ୟ ଦେଇପାରିବ, କାରଣ ଏ ଦିନ ମାନଙ୍କରେ ଯେତେବେଳେ ମୁଁ ଲକ୍ଷ୍ୟ କରୁଥିଲି, ଅନେକ ଲୋକ ଏଇ କରୋନା ଭାଇରସର ଆକ୍ରାନ୍ତରେ ଆସି ଅକାଳର ବିୟୋଗ ହେଇଯାଉଛି, ସମୟର ପୂର୍ବରୁ ବିୟୋଗ ହେଇଯାଉଛି, ଅନେକ ଯୁବା ମାନଙ୍କର ମୃତ୍ୟୁ ହେଇଯାଉଛି, ଅଳ୍ପ ଅଳ୍ପ ବୟସ୍କ ଲୋକଙ୍କର ମୃତ୍ୟୁ ହେଇଯାଉଛି। ଏହା ବହୁତ କଷ୍ଟଦାୟକ ବୋଲି ମୁଁ ତାହା ଅନୁଭବ କରିଲି। ଆଉ ସେଇ ସମୟରେ ମୋର ଭିତରେ ଗୋଟେ ପ୍ରେରଣା ଜାଗ୍ରତ ହେଲା। ପବିତ୍ର ଆତ୍ମା ତାହା ମତେ ବୋଝଗ୍ରସ୍ତ କରିଲେ। ବହୁତ ସମୟ ଧରି ଏ କଥା ଗୁଡିକ ମୁଁ ଚିନ୍ତା କରୁଥାଏ, ଆଉ ଏଇ ଜାଗାରେ ବସୁଥାଏ, ପ୍ରାର୍ଥନା କରୁଥାଏ, ପ୍ରତିଟି ଆତ୍ମା ପାଇଁ ପ୍ରାର୍ଥନା କରୁଥାଏ, ପ୍ରତିଟି ସୋଲ ପାଇଁ ମୋର ଚିନ୍ତା ଏବଂ ମୋର ପାସନ ରହିଛି, ମୋର ଭୋକ ରହିଛି, ମୋର ଅନେକ ମାନେ ସେମାନଙ୍କ ପ୍ରତି ମୋର ବହୁତ କଣ ବଡ ରହିଛି ଯେ ଆଜି ଯୋଉମାନେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣି ନାହାନ୍ତି, ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଆପଣ ମାନଙ୍କର ପାପ କ୍ଷମା ହେଇନାହିଁ, ପାପ କ୍ଷମାର ଅନୁଭୂତି ପାଇନାହାନ୍ତି, ପରିତ୍ରାଣର ଅନୁଭୂତି ପାଇନାହାନ୍ତି, ଆଜି ଯେତେବେଳେ ସେମାନଙ୍କର ମୃତ୍ୟୁ ହେଇଯାଉଛି, ସେମାନେ କୋଉଆଡେ ଯିବେ? ତେଣୁ କରି ଆଜି ଅନେକ ବ୍ୟସ୍ତତା ମୋର ମନ ଭିତରେ ତାହା ଜାଗ୍ରତ କରିଲା। ଆଉ ସେଥିପାଇଁ ଆଜି ମୁଁ କହିବାକୁ ଚାହେଁ ଯେ ମୋର ପ୍ରିୟମାନେ, ଆମ ମାନଙ୍କୁ ସତର୍କ ହବାର ଦରକାର। ଆଜି ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଯେ ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କୁ ଗ୍ରହଣ କରିନାହୁଁ, ଯେ ପର୍ଯ୍ୟନ୍ତ ଆମମାନଙ୍କର ପରିତ୍ରାଣର ଅନୁଭୂତି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ହବା ଦରକାର ଯେ ଆମ ମାନଙ୍କର ଜୀବନ ମୃତ୍ୟୁର ପରେ ପରେ ଆମର ଅବସ୍ଥା କଣ ହବ, ତାହା ଆମକୁ ନିଶ୍ଚିତ ଜାଣିବା ଆବଶ୍ୟକ। ଅନେକ ସମୟରେ ଆମେ ଭାବୁ ଯେ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲୁ ବୋଲି ତାହା ମୋ ପାଇଁ ଯଥେଷ୍ଟ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସେତିକି କେବଳ ହେଇଗଲେ ଆମେ ଯେ ଖ୍ରୀଷ୍ଟିଆନ ହେଇଗଲୁ, ଆମେ ଯେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବୁ, ତାହା କେବେ ବି ମନେ କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କ ଆଗରେ ଏହା ସ୍ପଷ୍ଟ ରୂପ ରଖିବି ଯେ ମନୁଷ୍ୟର ମୃତ୍ୟୁ ପରେ ମନୁଷ୍ୟ କୋଉଠିକି ଯାଏ, ଆଉ ତାହା କି ପ୍ରକାରର ଘଟଣା ଘଟିଛି ବାଇବଲ ଅନୁସାରେ ମୁଁ ତା ଆପଣଙ୍କୁ କହିବି। ତେଣୁ ଆପଣମାନେ, ଆମେ ସମସ୍ତେ ଏତେ ଶିଥିଳ ହବାର ନାହିଁ। ତେଣୁ ଆଜିର ବାକ୍ୟ ଯେତେବେଳେ ଶୁଣୁଛନ୍ତି ମୋ ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ବୋଝଗ୍ରସ୍ତ କରୁଛି। ଆପଣମାନେ ମା ମାନେ ଯଦି ଆପଣମାନଙ୍କର ପିଲାମାନଙ୍କର ପରିତ୍ରାଣ ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣ ଯଦି ସ୍ତ୍ରୀ ହଉଛନ୍ତି, ତାହେଲେ ଆପଣ ସ୍ୱାମୀଙ୍କର ପରିତ୍ରାଣ ପାଇଁ ଚିନ୍ତା କରନ୍ତୁ। ଆପଣ ଯଦି ସ୍ୱାମୀ, ତାହେଲେ ଆପଣଙ୍କର ସ୍ତ୍ରୀର ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁ। ଆପଣ ଯଦି ବାପା ମା, ତାହେଲେ ଆପଣଙ୍କ ପିଲାମାନଙ୍କର ପରିବର୍ତ୍ତନ ପାଇଁ ଚିନ୍ତା କରନ୍ତୁ, କାରଣ ପରିତ୍ରାଣ ବିନା ଆମେ କେବେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଯଦି ପାରିବା ନାହିଁ, ତାହେଲେ ନିଶ୍ଚୟ ତ ସ୍ୱର୍ଗ ରାଜ୍ୟ ଯଦି ଯାଉନାହୁଁ, ତାହେଲେ ନିଶ୍ଚୟ ଆମେ ଆଉ ଗୋଟେ କୋଉ ଜାଗାକୁ ଯାଉଛୁ, ତାହା ମଧ୍ୟ ମୁଁ ଆଜି କହିବି। ଯୋଉମାନେ ପରିତ୍ରାଣର ଅନୁଭୂତି ଭିତରେ ଯାଇନାହାନ୍ତି କିନ୍ତୁ ସେମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଛନ୍ତି, ସେଇମାନଙ୍କର ଯଦି ମୃତ୍ୟୁ ହେଇଯାଏ, ସେମାନେ କଣ ଭାବୁଛୁ ଆମେ ସ୍ୱର୍ଗ ରାଜ୍ୟ ପଳେଇବେ? ଯିବେ ନାହିଁ। ତେଣୁ ମୋର ପ୍ରିୟ, ଆଜି ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି। ଏଇ ସମସ୍ତ କଥା ଗୁଡିକ ଅତି ଜୋରରେ ଆଉ ଅତି ସ୍ପଷ୍ଟ ଭାବରେ ପ୍ରତ୍ୟେକ ମଣ୍ଡଳୀକୁ ଜଣାଇବା ଦରକାର। ତେଣୁ ହେଇପାରେ ମୋର କଥା ଆପଣ ମାନଙ୍କୁ ଦୁଃଖ ଦେଇପାରେ, କଷ୍ଟ ଦେଇପାରେ, କିନ୍ତୁ ମୋର ପ୍ରିୟ, ମୁଁ ଆପଣ ମାନଙ୍କୁ ଏଇ ଜାଗାରେ ମୋର ବାକ୍ୟ କହିବା ଦ୍ଵାରା କଷ୍ଟ ପାଇଲେ ମଧ୍ୟ କିନ୍ତୁ ଏକ ସୁଖ ସ୍ୱଚ୍ଛନ୍ଦ ଜାଗାକୁ ମୁଁ ଆପଣଙ୍କୁ ପଠଉଛି। ମୁଁ ଏଇ ଜାଗାରେ ସାଲିସ କରିକିନା, ମାଲିସ କରିକିନା ଆପଣଙ୍କୁ ବାକ୍ୟ କହିକି ମୁଁ ଆପଣଙ୍କୁ ନର୍କ ପଠେଇବାକୁ ଇଚ୍ଛା କରେନି, ଏବଂ ମୁଁ ମଧ୍ୟ କୌଣସି ବିଷୟକୁ ଭୟ ବି କରେନି। ମୁଁ ଯଦି ଆଜି ଆପଣଙ୍କୁ ଏ କଥା କହୁଛି, ମୋର କୌଣସି ପ୍ରକାର ପାଳକତ୍ୱ କାର୍ଯ୍ୟ ଉପରେ ବାଧା ଆସିବ, ମତେ ଲୋକମାନେ କଣ କହିବେ, ଲୋକମାନେ ମତେ ବାହାର କରିଦେବେ, ଲୋକମାନେ ମୋ ପଛରେ ଲାଗିଯିବେ, ଚିନ୍ତା ନାହିଁ। କାହିଁକି ନା ପ୍ରଭୁଙ୍କର ଅଭିଷେକ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ସମସ୍ତ ପ୍ରକାର ଆନଏଣ୍ଟିଂ ପ୍ରଭୁ ପ୍ରଦାନ କରିଛନ୍ତି। ତେଣୁ ଆମର ଏଥିରେ ଗୋଟିଏ ବି ବିଷୟରେ ଭୟ କରିବାର ନାହିଁ। ଆମେ ଯୋଉଠି ବି ଯିବୁ କାର୍ଯ୍ୟ କରିବୁ ଏବଂ ସତ୍ୟଟିକୁ ପ୍ରକାଶ କରିବୁ। ମୋର କାର୍ଯ୍ୟରେ କୌଣସି ହାମ୍ପର ଆସିବ ବୋଲି ମୁଁ ସତ୍ୟଟାକୁ ଘୋଡେଇ ରଖିବାକୁ ଚାହେଁନି। ତେଣୁକରି ମୁଁ ଆଜି ପୁରା ସ୍ପଷ୍ଟ କରିବି। ଯଦି ବି ଆପଣ ମାନଙ୍କର ଗୋଟେ ଧାରଣା ଅଛି ଯେ ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲି, ମୋର ସ୍ୱର୍ଗ ରାଜ୍ୟର ଟିକେଟ ହଉଛି ପୁରା କନଫର୍ମ, ଏଟା ଭୁଲ ଧାରଣା। ସେଠୁ ଆମକୁ ବାହାରିବାକୁ ପଡିବ। ମୁଁ ଜଣକୁ କାଉନସେଲିଂ କରିଥିଲି, ଆଜି ବି ମୁଁ କହିଦଉଛି ଯେ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି, ଆଉ ଆପଣ ମତେ କଣ୍ଡିସନ ମୁଁ ଆପଣଙ୍କୁ କରୁଛି, ଆପଣ ନିଶ୍ଚିତ ଭଲ ହେବେ, ଆପଣଙ୍କୁ 100% ମୁଁ ପ୍ରତିଶ୍ରୁତି ଦଉଛି ଆପଣ ଭଲ ହେବେ। କିନ୍ତୁ ଭଲ ହେଲା ପରେ ଆପଣ ଆଉ ସେଇ ଡ୍ରଙ୍କଡ ଜାଗାକୁ ଯିବେନି, ଆଉ ଡ୍ରିଙ୍କ କରିବେନି। ଯଦି କରିବେ ତେବେ ଅବି ଅବସ୍ଥା ଠାରୁ ଆହୁରି ଭୟଙ୍କର ଅବସ୍ଥା ହବ, ସେତେବେଳେ ଆଉ ପ୍ରାର୍ଥନା କରିବାକୁ ମତେ କହିବେନି। ଏ କଥା ମଧ୍ୟ ସ୍ପଷ୍ଟ କରିଛି। ତେଣୁ ମୁଁ ଆଜ୍ଞା ସ୍ପଷ୍ଟବାଦୀ, ସ୍ପଷ୍ଟ କହିବି। ତେଣୁ ଆପଣ ଗ୍ରହଣ କରିଲେ ଆପଣଙ୍କର ମଙ୍ଗଳ। ତେଣୁକରି ଆଜିର ବିଷୟ ଠିକ ସେଇଭଳି, ଯଦି ଆପଣ ଆଜି ଗ୍ରହଣ କରିବେ, ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ପରିବାର, ବାପା, ମା, ଭାଇ, ବନ୍ଧୁ, ଯିଏ ବି ଆପଣଙ୍କ ପରିବାରରେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ପାଇଁ ଲାଗି ପଡନ୍ତୁ ଆଜି, ଯେପରି ସେମାନେ ପରିତ୍ରାଣ ପାଇକି ଯଦି ମରିଯାଉଛନ୍ତି, ତାହେଲେ ଆପଣ ସୁନିଶ୍ଚିତ ଯେ ସେମାନେ ସ୍ୱର୍ଗ ରାଜ୍ୟକୁ ଯାଉଛନ୍ତି, ଆପଣ ଶାନ୍ତି ପାଇବେ। ଯଦି ପରିତ୍ରାଣ ନାହିଁ ସେମାନେ ମରିଯାଉଛନ୍ତି, ତାହେଲେ ସେମାନେ କୋଉଠି ଯାଉଛନ୍ତି? ଆଉ ତାହା ମୁଁ ଆପଣଙ୍କୁ ବାଇବଲରୁ ଦେଖେଇବି। ଆସନ୍ତୁ ଦେଖିବା। ସେମାନେ ଯଦି ସ୍ୱର୍ଗ ଯାଉନାହାନ୍ତି, ତାହେଲେ ନିଶ୍ଚୟ ଆଉ ଗୋଟେ କୋଉ ଜାଗାକୁ ଯାଉଛନ୍ତି, ସେଇ ଜାଗାଟାକୁ ମୁଁ ଦେଖେଇବି ଅଭି। ଆପଣ ଖୋଲନ୍ତୁ ପ୍ରକାଶିତ ବାକ୍ୟ 21 ପର୍ବ, ଆଉ ସେଇଟାର 8 ପଦ ମୁଁ ପଢୁଛି, ଦେଖନ୍ତୁ। ଯୋଉମାନେ ବସିଛନ୍ତି ବାଇବଲ ଧରିକି, ଆପଣ ଅଣ୍ଡରଲାଇନ କରନ୍ତୁ, ଲେଖନ୍ତୁ, ନୋଟ କରନ୍ତୁ। ଆଜିର ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କଣ କହିଲେ? କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ, ଏହା ହିଁ ଦ୍ୱିତୀୟ ମୃତ୍ୟୁ। ହେଲା, ଏମାନଙ୍କର ଜୀବନ କଣ ହବ ନା, ଏମାନେ ସ୍ୱର୍ଗ ସିନା ଯିବେନି, କିନ୍ତୁ ଆଉ ଗୋଟେ ଜାଗାକୁ ସେମାନଙ୍କର ଟିକେଟ ନିଶ୍ଚିତ, ଆଉ ସେମାନେ ସେଠିକି ଯିବେ। ଆଉ ଯୋଉଠାରେ ଲେଖା ହେଇଛି ଏ ମୃତ୍ୟୁ ପରେ ତାଙ୍କର ସେକେଣ୍ଡ ଆଉ ଗୋଟିଏ ମୃତ୍ୟୁ ତାଙ୍କ ପାଇଁ ହବ, ତା ହଉଛି ଦ୍ୱିତୀୟ ମୃତ୍ୟୁ। ତେଣୁ ମୋର ପ୍ରିୟ, ଆମେ ସିଓର ହେଇଗଲୁ, ଯଦି ଆଜି ଆମେ ଫେରିନୁ, ଯଦି ଆମର ପରିତ୍ରାଣ ହେଇନି, ଯଦି ଆମମାନଙ୍କର ପାପ କ୍ଷମା ହେଇନାହିଁ, ଯଦି ଆମମାନଙ୍କର ପରିତ୍ରାଣ, ଆଜି ଆମମାନେ କୋଉଠିକି ଯିବୁ ନା ଆମେ ଦ୍ୱିତୀୟ ମୃତ୍ୟୁକୁ ଯିବୁ। ତେଣୁ କରି ଆଜି ମୁଁ ଯେଉଁ ବାକ୍ୟ ଆପଣ ମାନଙ୍କ ନିକଟକୁ ଆଣୁଛି ତା ହଉଛି କଣ ନା ଲେଖା ହଉଛି ମୃତ୍ୟୁ ପରେ ଆମର କଣ ଘଟିଥାଏ ବା ମୃତ୍ୟୁ ପରେ ଆମେ କେଉଁଠିକୁ ଯାତ୍ରା କରିଥାଉ। ମନେ ରଖନ୍ତୁ ଭଲରେ, ମୃତ୍ୟୁର ପରେ ଆମେ କୋଉଠିକୁ ଯାତ୍ରା କରୁ ହେଲା ଆଜିର ସବଜେକ୍ଟ ହେଲା। ତ ସେଇ ବିଷୟକୁ ନେଇ ମୁଁ ଆଜି ଆଲୋଚନା କରୁଛି। ଆପଣ ମାନେ ପୁରା ଏକବାର କନସେନ୍ଟ୍ରେଟରେ ଶୁଣନ୍ତୁ ଧ୍ୟାନ ସହିତ। ତେଣୁକରି ଆଜି ଆମେ ଯିବା। ପ୍ରଥମେ ଲେଖା ହଉଛି ପ୍ରତ୍ୟେକ ମନୁଷ୍ୟର ଯୋଉ ତିଆରି ହେଇଛି, ପ୍ରତ୍ୟେକ ମନୁଷ୍ୟର ଯୋଉ ତିଆରି ତାହା ତିନୋଟି ଫୋଲ୍ଡରେ ତିଆରି ହେଇଛି, ତିନୋଟି ସ୍ତରରେ ତିଆରି ହେଇଛି। କଣ ସେଇ ସ୍ତର ନା ଲେଖା ହଉଛି ତିନୋଟି ସ୍ତର ହେଲା କଣ? ବଡି, ସୋଲ ଆଣ୍ଡ ସ୍ପିରିଟ। କଣ କହିଲେ? ଆତ୍ମା, ପ୍ରାଣ ଆଉ ଶରୀର। ଏ ତିନିଟା ଯାକ ବିଷୟ ଦ୍ଵାରା ମନୁଷ୍ୟର ତିଆରି ହେଇଛି। ତ ମନୁଷ୍ୟକୁ ଏ ତିନୋଟି ଯାକ ଏରିଆରେ ପରଫେକ୍ଟ ରହିବାର ଅଛି। ଶୁଣୁଥାନ୍ତୁ, କଣ କହିଲେ? ଆତ୍ମାରେ ବି ଆପଣ ପରଫେକ୍ଟ ରହିବେ, ପ୍ରାଣରେ ପରଫେକ୍ଟ ରହିବେ, ଶରୀରରେ ମଧ୍ୟ ପରଫେକ୍ଟ ରହିବେ। କୋଉ ଏ ତିନିଟାରୁ ଗୋଟେ ବିଷୟ ବି ଆପଣଙ୍କର ଯଦି ଗୋଳମାଳ ହେଇଯାଏ ତାହେଲେ ବି ଆପଣଙ୍କ ସ୍ୱର୍ଗ ଯିବା କଷ୍ଟ। ତେଣୁ ଏ ତିନିଟା ଯାକ ଗୋଟିଏ ମାନେ ଗୋଢା, ଆକୁ ସେଇଭଳି ଭାବରେ ଏକ ସନ୍ତୁଳିତ ବାଲାନ୍ସ ଜୀବନରେ ଆମକୁ ନେଇଯିବାକୁ ପଡିବ। ତେଣୁକରି ପ୍ରତ୍ୟେକ ମନୁଷ୍ୟ ଆଜି ଆମେ ଯେଉଁମାନେ ଶୁଣୁଛୁ, ମୁଁ ପ୍ରତ୍ୟେକଙ୍କୁ କୁହେ ଆପଣ ମାନେ ଶରୀରରେ ହେଇପାରେ ଧର୍ମ କର୍ମ କରୁଛନ୍ତି, ବାଇବଲ ଧରିକି ଗିର୍ଜାକୁ ଯାଉଛନ୍ତି, ସୁନ୍ଦର ଲୁଗା ପିନ୍ଧି ଗିର୍ଜାକୁ ଯାଉଛନ୍ତି, କିନ୍ତୁ ଆପଣଙ୍କର ପ୍ରାଣ ବାଇବଲରେ ଲେଖା ହଉଛି ଅପ୍ରୀତି କାର୍ଯ୍ୟରେ ପ୍ରପୀଡ଼ିତ। ଆପଣଙ୍କ ପ୍ରାଣ ଅବିଯାଏ ସୁସ୍ଥ ହେଇନାହିଁ। ଆପଣ ଯେତେ ଗିର୍ଜା ଦୌଡ଼ିଲେ ବି ଆପଣ ସ୍ୱର୍ଗ ଯାଇପାରିବେନି। ପ୍ରାଣ ବି ପରଫେକ୍ଟ ହବା ଦରକାର ହେଲା। ତ ଆଜି ଆମର ଶାରୀରିକ ଭାବରେ ଅନ୍ୟକୁ ଦେଖାଇ ଦେଇ ପାରିବା ମୁଁ ଧାର୍ମିକ, କିନ୍ତୁ ଆତ୍ମିକ ଜୀବନରେ ମୋର ଅନେକ ପ୍ରକାର ଦୁର୍ବଳତା ରହିଛି, ତାହା କେହି ଦେଖନ୍ତି ନାହିଁ। କିନ୍ତୁ ପ୍ରଭୁ କହିଲେ ସେ ହଉଛନ୍ତି ଆତ୍ମା ଦାତା, ଆଉ ସେ ଆତ୍ମାକୁ ହିଁ ଜାଣନ୍ତି। ସେଥିପାଇଁ ବାଇବଲରେ ଲେଖାଗଲା ଈଶ୍ୱର ଆତ୍ମା, ଆଉ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ଆତ୍ମିକ ହବା ପାଇଁ ଇଚ୍ଛା କରନ୍ତି। ତେଣୁ ଆମେ ସମସ୍ତେ ଆତ୍ମିକ ମନା ହବା ଆବଶ୍ୟକ। ତେଣୁ କରି ଆମକୁ ଆତ୍ମାରେ ପୂର୍ଣ୍ଣ ହବାକୁ ପଡିବ। ତ ଏ ତିନୋଟି ସ୍ତରକୁ ଆଜି ଆମକୁ ଜାଗ୍ରତ ହବାକୁ ପଡିବ। ତେଣୁ କରି ପ୍ରଥମ ଥେସଲନିକ 5:23 ଆପଣ ଆସନ୍ତୁ। ସେଠାରେ ଲେଖାଯାଉଛି, କହିଲେ ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେବା ଆବଶ୍ୟକ। କଣ ହେବା ଦରକାର? କଣ କହିଲେ? ଆମ ମାନଙ୍କର ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ହବା ଦରକାର। ଆପଣ ଭାବନ୍ତୁ ଅଭି ଏଇଠି ସତରେ ଆଜି ଏ ତିନୋଟି ସ୍ତରରେ ମୁଁ କଣ ପରଫେକ୍ଟ ଅଛି କି? ମୋର ପ୍ରିୟ ମାନେ ଆଜି ଚିନ୍ତା କରନ୍ତୁ। କଣ ସେ କହିଲେ? ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ। ଆପଣ ମାନେ ରେଡି ଅଛନ୍ତି ଆଗମନ ପାଇଁ? ଆଗମନର ନିମନ୍ତେ ଆପଣଙ୍କ ଆତ୍ମା ସୁସ୍ଥ ହବା ଦରକାର, ଆପଣଙ୍କ ପ୍ରାଣ ସୁସ୍ଥ ହବା ଦରକାର, ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ହବା ଦରକାର। ତାହା ପୁଣି କଣ ନା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରହିବା ଦରକାର, ଯେପରି ସେଇ ତିନୋଟି ଯାକ ବିଷୟକୁ କେହି କେବେ ଦୋଷାରୋପ କରିପାରିବ ନାହିଁ। କାହା କଥା ମୁଁ କହୁନାହିଁ, ଛାଡ, ମନୁଷ୍ୟର ଦୋଷାରୋପ ମୋର ଚିନ୍ତା ନାହିଁ। ଈଶ୍ୱର ଆମକୁ ଦୋଷାରୋପ ନ କରନ୍ତୁ। ତିନୋଟି ଯାକ ସ୍ତରରେ ଆମକୁ ପରଫେକ୍ଟ ରହିବାର ଅଛି। ମୁଁ ଡେଲି ଗିର୍ଜା ଯାଉଛି, ବାକ୍ୟ ଶୁଣୁଛି, ସବୁ କରୁଛି, ବାଇବଲରେ ଲେଖା ହଉଛି, ମୋର ସ୍ୱାମୀ ସାଙ୍ଗରେ ଦୀର୍ଘ ବର୍ଷ ଧରି ମୋର କଥାବାର୍ତ୍ତା ନାହିଁ। ମୁଁ ଗିର୍ଜା ଯାଉଛି, ମୁଁ ସବୁ କରୁଛି, ମୋର ଶାଶୁ ସାଙ୍ଗରେ ଅଭିଜୟ ପଟର ପଡୁନାହିଁ। ଆପଣ ଭାବନ୍ତୁ ସେ ଗିର୍ଜାର କି ମୂଲ୍ୟ, ସେ ପ୍ରାର୍ଥନାର କି ମୂଲ୍ୟ। ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛୁ ଆମେ, କିନ୍ତୁ ଆମ ବିବେକ ଅର୍ଥାତ ଆମ ପ୍ରାଣ ଅବି ପର୍ଯ୍ୟନ୍ତ ସଫା ନାହିଁ। ଆମେ ଅନ୍ୟର ସବୁବେଳେ କମି ଗୁଡାକୁ ଧରିବାକୁ ଚେଷ୍ଟା କରୁ। ଆମେ ଅନ୍ୟମାନଙ୍କର ତ୍ରୁଟିକୁ ଅନେଇକି ଛକିକି ବସିଥାଉ। ଏଇ ପ୍ରକାର ହୃଦୟ ଧରି ଆମେ ପ୍ରାର୍ଥନା କଲେ ପ୍ରଭୁ କଣ ପ୍ରାର୍ଥନା ଶୁଣିବେ? ପ୍ରଭୁ କହିଲେ ତୁମେ ଯଦି ମନ ମଧ୍ୟରେ ଅଧର୍ମକୁ ଆଦର କର, ଆମେ ତୁମର ପ୍ରାର୍ଥନାକୁ ଶୁଣିବା ନାହିଁ। ତେଣୁକରି ଆପଣ ମାନଙ୍କୁ ଆଜି ମୁଁ କହିବାକୁ ଚାହେଁ, ଏ ତିନୋଟି ସ୍ତରରେ ଆମକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରହିବା ଦରକାର। ତେଣୁ ଆଜି ମୁଁ ଆପଣ ମାନଙ୍କୁ କହିବାକୁ ଚାହୁଁଛି, ଏ ତିନୋଟି ଯାକର ରୋଲ କଣ ମୁଁ ଆପଣଙ୍କୁ ଜଣେଇବି। ଅଭି ଆପଣ ଭଲ ସେ ଶୁଣୁଥାନ୍ତୁ। ପ୍ରଥମ ରୋଲ ଆମ ଶରୀର କଥା ମୁଁ କହିବି। ଏ ଶରୀରର କାମ ହେଲା କଣ ନା, ଏ ଶରୀର କେବଳ ଦେଖିପାରିବ ଆଉ ସ୍ପର୍ଶ କରିପାରିବ। ୟା କାମ ହେଲା ଏତିକି। ଇଏ ସ୍ମେଲ କରିବ, ଟଚ୍ କରିବ ଆଉ ଦେଖିବ। ଏଇତକ ବଡିର ୱାର୍କ। ଏହା ହଉଛି ଶରୀରର କାର୍ଯ୍ୟ। ଶରୀର କେବଳ ଏତିକି କରିବ। ହେଲା। ଦ୍ୱିତୀୟରେ ଆମେ ଦେଖିବା, କିନ୍ତୁ ଆତ୍ମା ଆଉ ପ୍ରାଣ ଏ ଦିଟା କଥା କଣ କହିଲେ? ଏ ଦିଟା କଥା କହିଲେ ଆତ୍ମା ଆଉ ପ୍ରାଣ ଏମାନଙ୍କୁ ସ୍ପର୍ଶ କରିହବ ନାହିଁ କି ଏମାନଙ୍କୁ ଦେଖି ମଧ୍ୟ ହବ ନାହିଁ। ହେଲା, ହେଲା ଆତ୍ମା ଆଉ ପ୍ରାଣର ବିଷୟରେ। କିନ୍ତୁ ସେ କହିଲେ ଆତ୍ମାଙ୍କ ଦ୍ଵାରା ତମେ କଣ କରିହବ? ଭଲରେ ବୁଝୁଥାନ୍ତୁ। ତାହେଲେ ଆତ୍ମାଙ୍କ ଦ୍ଵାରା କଣଟା କରିହବ ନା, ଆତ୍ମାଙ୍କ ଦ୍ଵାରା we can see God। ଆତ୍ମାଙ୍କ ଦ୍ଵାରା ଆପଣ କେବଳ ପ୍ରଭୁଙ୍କୁ ଦେଖିପାରିବେ। ଯେପର୍ଯ୍ୟନ୍ତ ଆପଣ ଆତ୍ମାରେ ପୂର୍ଣ୍ଣ ହେଇନାହାନ୍ତି, ଆତ୍ମିକ ହେଇନାହାନ୍ତି, ପରିତ୍ରାଣ ହେଇନାହିଁ, ପାପ କ୍ଷମା ହେଇନାହିଁ, ଆପଣ ମାନେ ପ୍ରଭୁଙ୍କୁ ଦେଖିପାରିବେ? ବାଇବଲରେ ଲେଖା ଅଛି, ମାଥିଉରେ ଦେଖିବେ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ଈଶ୍ୱରଙ୍କୁ ଦର୍ଶନ କରିବେ। କିଏ ଦର୍ଶନ କରିବ? ଯୋଉମାନେ ଶୁଦ୍ଧ ଚିତ୍ତ ଲୋକେ। ହେଲା, ପରଫେକ୍ଟ ହାର୍ଟ ଯୋଉଟା ଦରକାର, ପୁରା ଶୁଦ୍ଧ। ଏଇ ଲୋକମାନେ ଦେଖିବେ, ଅନେକ ଆସିକିନା କେତେ ବାସପଡ, ଏମିତି ଦର୍ଶନ ଦେଖିଲି, ଏମିତି କଲି, ଅମକ ମତେ ପ୍ରଭୁ ଜଣେଇଲେ। ପ୍ରଥମେ ଆଗେ ଦେଖ ତମ ଚିତ୍ତ, ତମ ହୃଦୟ ଆଗେ ପରଫେକ୍ଟ ଅଛି ତ? ବାଇବଲରେ କଣ ଲେଖା ହଉଛି? ଶୁଦ୍ଧ ଚିତ୍ତ ଲୋକେ ଏମାନଙ୍କର, ଏଇମାନେ ଦେଖିବେ ମୋର ପ୍ରିୟ। ତେଣୁ ଥ୍ରୁ ସ୍ପିରିଟ ଅର୍ଥାତ through Holy Spirit you can see God. ଆପଣ ଆତ୍ମାଙ୍କ ଦ୍ଵାରା, ତାହେଲେ ଆପଣଙ୍କର କାମଟା କଣ ନା, ଆତ୍ମାଙ୍କ ଦ୍ଵାରା ଆପଣ ଈଶ୍ୱରଙ୍କୁ ଦେଖିପାରିବେ। କାହିଁକି ଦେଖିପାରିବେ ନା, ବାଇବଲରେ ଲେଖା ହଉଛି ଈଶ୍ୱର ସ୍ୱୟଂ ଆତ୍ମା। ତେଣୁ ଆତ୍ମା ଆତ୍ମାଙ୍କୁ ଜାଣିବେ, ଈଶ୍ୱର ଆତ୍ମାଙ୍କୁ ଜାଣିବେ। ଆତ୍ମା ଆତ୍ମାଙ୍କର ମଧ୍ୟରେ କଣ୍ଟାକ୍ଟ ରହିଛି। ହେଲା ତ ଇଏ ଶରୀରର ପାର୍ଟର କାର୍ଯ୍ୟ ନୁହେଁ, ଏ ହଉଛି ଆତ୍ମାର କାର୍ଯ୍ୟ। ତେଣୁ କରି ଆପଣଙ୍କୁ ଆତ୍ମିକ ହେବାକୁ ପଡିବ, ଆପଣଙ୍କୁ ପରିତ୍ରାଣ ପାଇବାକୁ ପଡିବ, ପାପ କ୍ଷମାର ଅନୁଭୂତି ହବାର ଦରକାର। ତେଣୁ ପ୍ରଭୁ, thank you, thank you, thank you. Raju ଭାଇକୁ ଧନ୍ୟବାଦ। ବଢିଆ ବଢିଆ, ଏକବାର ସଲିଡ, ମାନେ ଯୋଉଟା ମୋର ଦରକାର ସେଇଭଳିଆ ସ୍ଲାଇଡ ଆପଣଙ୍କୁ ଦେଖେଇଲେ, ଆହୁରି ଇଜି କରିଦେଲେ। Very good, very good, God bless you. ପ୍ରଭୁ ଆଶୀର୍ବାଦ କରନ୍ତୁ। ତେଣୁ ମୋର ପ୍ରିୟ, ଆଜି ମୁଁ କହିବାକୁ ଚାହେଁ ଆତ୍ମାଙ୍କର କାମ କଣ? With the spirit we can know God, we can see God. ଆପଣ ଦେଖିପାରିବେ, ଆପଣ ତାଙ୍କୁ ଜାଣିପାରିବେ। ହେଲା, ସେଥିପାଇଁ ବାଇବଲରେ ଗୋଟେ ପଦ ଲେଖା ହେଇଛି, କଣ କହିଲେ? କ୍ଷାନ୍ତ ହୁଅ, ଆମ୍ଭେ ଯେ ପରମେଶ୍ୱର ଏହା ତୁମେ ପ୍ରଥମେ ଆଗେ ଜାଣ। ଆରେ ଆଗେ ଜାଣ, ତାପରେ ତାଙ୍କୁ ୱର୍ସିପ କରିବ। ଆଗେ ଜାଣିଲେ ତମ ୱର୍ସିପ ର ଢଙ୍ଗ ବଦଳିଯିବ, ତମ ୱର୍ସିପ ର ଷ୍ଟାଇଲ ବଦଳିଯିବ। ତମେ ଯଦି ୱର୍ସିପ କରିବ, ଲୋକମାନେ ଆତ୍ମାର ପୂର୍ଣ୍ଣ ହେଇଯିବେ, ଅଭିଷେକ ଆସିବ, ଆନଏଣ୍ଟିଂ ଆସିବ, ସୁସ୍ଥତା ହେବ, ଭୂତ ବାହାରିଯିବ, ନାନା ପ୍ରକାର ମନ୍ଦତା ଚାଲିଯିବ, ଲୋକମାନଙ୍କର ଘରେ ଆଶ୍ଚର୍ଯ୍ୟ ପ୍ରକାର ଅଦ୍ଭୁତ କାର୍ଯ୍ୟ ଘଟିବ। କେତେବେଳେ ହବ? ଆଗେ ତାଙ୍କୁ ଜାଣ। କେମିତି ଜାଣିବା? ନା through spirit we can know God. ଆମେ କେବଳ ଆତ୍ମାଙ୍କ ଦ୍ଵାରା ଆମେ ଈଶ୍ୱରଙ୍କୁ ଜାଣିବା। ତ ଆତ୍ମା କେତେ ଜରୁରୀ ଆମମାନଙ୍କ ପାଇଁ, ଏହା ଆପଣଙ୍କର ଦରକାର ଜାଣିବାର। ହେଲା, ଭେରି ଗୁଡ, ଭେରି ଗୁଡ। ମୁଁ ଆପଣ ମାନଙ୍କୁ ଧନ୍ୟବାଦ ଦିଏ ଯେତେ ଜଣ ଆଜି ଶୁଣୁଛନ୍ତି। ଆପଣ ମାନଙ୍କର ଭିତରେ ଅନେକ ପ୍ରଶ୍ନ ଆସୁଥିବ ବି, ମୁଁ ଫିଲ୍ କରୁଛି ଆତ୍ମାଙ୍କର ଗାଇଡାନ୍ସ ଆସୁଛି ଯେ ଆପଣ ମାନଙ୍କର ଭିତରେ ଗୋଟେ ଆଉ ଗୋଟିଏ ପବିତ୍ର ଆତ୍ମା ବି ଆପଣଙ୍କୁ କନଭିକ୍ସନ କରୁଛନ୍ତି, ଆଜ୍ଞା ତ ଏତେ କଥା କହୁଛନ୍ତି, ତାହେଲେ ଆମେ ଆତ୍ମା କେମିତି ପାଇବା? ଏ ପ୍ରଶ୍ନ ଆସୁଥିବ। ଠିକ ଅଛି, ଆପଣ ଯଦି ଏଇପରି ଆମ ମିଟିଂରେ ଆପଣ ଯଦି କନେକ୍ଟ ହେଇକି ରହିପାରିବେ, ତାହେଲେ ଆପଣ କେମିତି ଆତ୍ମା ପାଇବେ ତା ମଧ୍ୟ ଏଇଠୁ ଲିଡ୍ କରାହବ। ମୋର ପ୍ରିୟ, ଆତ୍ମା ନ ପାଇଲା ପର୍ଯ୍ୟନ୍ତ ଆପଣ କଣ ପ୍ରଭୁଙ୍କର ୱର୍ସିପ କରିପାରିବେ? ସେଥିପାଇଁ ବାଇବଲରେ ଲେଖା ହେଇଛି ପୁରା, ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତୋତ୍ର ଦ୍ଵାରା ଅନ୍ୟମାନଙ୍କୁ ଉତ୍ସାହିତ କର। ୱିଦାଉଟ୍ ଆତ୍ମାର ପୂର୍ଣ୍ଣତାରେ ଆମେ କେବେ ୱର୍ସିପ କରିପାରିବୁନି। We can't worship our Lord without spirit filled. ଯଦି ଆପଣ ଆତ୍ମା ପ୍ରାପ୍ତ ନ ହେଇଛନ୍ତି, ହେଲା, ଆପଣ କେମିତି ୱର୍ସିପ କରିବେ? ଯଦି ବି କରୁଛନ୍ତି, ଏହା ହଉଛି କେବଳ ଆପଣଙ୍କ ସୋ ଆପଣ କରୁଛନ୍ତି, ଜଷ୍ଟ ଟୁ ସୋ ଅଦର। ଆମେ ଅନ୍ୟକୁ କେବଳ ଦେଖାଉଛୁ। କିନ୍ତୁ ଯଦି ରିଏଲ ଆପଣ ଆତ୍ମାରେ ପୂର୍ଣ୍ଣ ହେଇକି ୱର୍ସିପ କରିବେ, ଆପଣ ଦେଖିବେ ସେ ଜାଗାରେ ଅଦ୍ଭୁତ କାର୍ଯ୍ୟ ହବ। ଆଉ ଲେଖା ହଉଛି କଣ? Thing will be change. ସମସ୍ତ ବିଷୟ ବଦଳିଯିବ ଯଦି ଆତ୍ମାରେ ପୂର୍ଣ୍ଣ ହେଇକି ୱର୍ସିପ କରିବେ। ସେଥିପାଇଁ ମୁଁ କହିବାକୁ ଚାହେଁ, ଆତ୍ମାଙ୍କର କାମ ହେଲା ସେଇଟା। ସେଥିପାଇଁ କଣ କହିଲେ? ସ୍ପିରିଟ ବା ଆତ୍ମାଙ୍କ ଦ୍ଵାରା ତୁମେ ଈଶ୍ୱରଙ୍କୁ ଜାଣିବ, ଈଶ୍ୱରଙ୍କୁ ଦେଖିବ। ଯେପର୍ଯ୍ୟନ୍ତ ଆତ୍ମା ପ୍ରାପ୍ତ ହେଇନ, ତମେ ଦେଖିପାରିବନି କି ତାଙ୍କୁ ଜାଣିପାରିବ ନା। ଯଦି ବି ଗିର୍ଜା ଯାଉଛ, ଯଦି ବି କିଛି କରୁଛ, ଖାଲି ଜଷ୍ଟ ସନ୍ତୁଷ୍ଟ ଅନ୍ୟମାନଙ୍କୁ ବା ନିଜକୁ ଠକିବା ଛଡା ଆଉ କିଛି ତାର ଅଲଗା ବାଟ ଆଉ ନାହିଁ। ହେଲା କି? ବାସ୍, ତାପରେ ଆମେ ଯିବା ସୋଲ ବିଷୟରେ କହିବା। ସୋଲ ବିଷୟରେ କହିବି। ସୋଲ କଣ କରେ? ସୋଲ କଣ କରେ? ଏଇ ଯୋଉ ପ୍ରାଣ, ପ୍ରାଣ ଆମର କଣ କରେ ନା, with the soul we can know ourself. ହେଲା, ଏଇ ସୋଲ ଦ୍ଵାରା ଆମେ କେବଳ ଆମକୁ ଜାଣିବା। ହେଲା, ଆମକୁ ସେ ଲିଡ କରିବ ଆମକୁ। ହେଲା, ଗୋଟେ ମାନେ ସେ ଆମ ଭିତରେ ସେଇ ପ୍ରକାରର ଭଲ ଏବଂ ମନ୍ଦର ଗୋଟିଏ ତତ୍ତ୍ୱ ଯୋଗେଇବ। ଏହା ହଉଛି ସୋଲ ର କାମ। ଏଇଟା କାହାକୁ କରିବ ନା କେବଳ ଆମ ପାଇଁ, ଆୱାର ସେଲ୍ଫ। ୟା କାମ ହେଲା ଆମକୁ କରାଇବ। ହେଲା, ତ ସୋଲ ର ନିଡ୍ ଆମ ପାଇଁ ରହିଛି। ତେଣୁକରି ଏହା ନିଶ୍ଚିତ ଭାବରେ ଶୁଦ୍ଧ ଆବଶ୍ୟକତା କରେ। ହେଲା, ଏଇଠାରେ କଣ ଆଉ ଗୋଟେ ବାକ୍ୟ ମନେ ପଡୁଛି, କହିବେ ବି। ହୃଦୟରେ ଯାହା ବାହାରେ, ମୁହଁ ତାହା ପ୍ରକାଶ କରେ। ଏଇଠି ଯାହା ଷ୍ଟୋର ହେଇଛି ନା, ଏଇଠି ଯଦି ମନ୍ଦ କନ୍ଦ ନାନା ପ୍ରକାର ଦୁଷ୍ଟତା, ବାଳୁଙ୍ଗାମୀ ବିଷୟ ଅଛି, ସବୁ ସେଇଟା ହିଁ ବାହାରିବ। ଏଇଠି କଣଟା ଷ୍ଟୋର ହଉଛି ଦେଖ ଆଗେ। ଓକେ, ତ ଏହା ଆମକୁ କହିବ। ତାପରେ କଣ କହିଲା? ଶରୀର ବିଷୟରେ କହିବେ, ୱିଥ ଆୱାର ବଡି। ଆମ ଶରୀରରେ କଣ ହୁଏ? ଶରୀରର କାର୍ଯ୍ୟ କଣ କରେ ଶରୀର ନା, through our body we can know the world। Body ବା ଶରୀର ଦ୍ଵାରା ତୁମେ ଜଗତକୁ ଜାଣିବ କେମିତି ନା, ତୁମେ ଜଗତକୁ ଜାଣିବ କେମିତି? ଏଇଠି ବଢିଆ ଫଳ ହେଇଛି, ଏଇ ଘରଟା ଭାରି ସୁନ୍ଦର, ଏଇ ପୋଷାକଟା ଯୋଉ ଟଙ୍ଗା ହେଇଛି ବଢିଆ ହେଇଛି, ଏଇ ଯୋଉ ଖାଇବାରଟା ହେଇଛି ବଢିଆ ଖାଇବାର ହେଇଛି। ହେଲା କି? ଇଏ କିଏ କରୁଛି? ଶରୀର କରୁଛି। ଶରୀର ଶାରୀରିକ ବିଷୟ ଆଡକୁ ଲିଡ କରିବ। ସେଥିପାଇଁ ବାଇବଲ ଲେଖା ଅଛି, ଗାଲାତିରେ କଣ କହିଛନ୍ତି? ଆତ୍ମା ଏବଂ ଶରୀର ଏ ଦୁଇଟି ବିପରୀତ ମୁଖୀ। ପାଉଲ କହିଲେନି, ମୋର ଭାବ ଏଇ, ତୁମେ ମାନେ ଯେପରି ଆତ୍ମାରେ ପୂର୍ଣ୍ଣ ହୁଅ, ଆତ୍ମାରେ ଆଚରଣ କର। ହେଲା, ପାଉଲ କହିଲେ, ମୋର ଭାବନାଟା ଏଇଆ, ତୁମେ ମାନେ ସମସ୍ତେ ଆତ୍ମାରେ ଆଚରଣ କର, ଏଇଟା ବେଷ୍ଟ। କାହିଁକି ଏ କଥା କହିଲେ ନା, ଆତ୍ମାରେ ଆଚରଣ କଲେ ସବୁବେଳେ ଆପଣ ମାନେ ଈଶ୍ୱରୀୟ ମନୋଭାବ ଧରି ଚାଲିବେ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଚାଲିବେ, ଈଶ୍ୱରଙ୍କ ମନ କଥା ବୁଝିବେ, ଈଶ୍ୱରଙ୍କ ସାଙ୍ଗରେ ରହିବେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ରହିବେ। କେତେବେଳେ ନା, ଯଦି ଆତ୍ମିକ ମନା ହୋଇ ଚାଲିବେ। କିନ୍ତୁ ଯଦି ଶରୀରର ଡିଜାୟାର ଗୋଟେ ରହିଛି, ଇଚ୍ଛା, ଶାରୀରିକ ଯଦି ଆପଣ ହେବେ, ତାହେଲେ ଶରୀର କଣ ଖୋଜିବ? ଭଲ ଖାଇବି, ଭଲ ପିନ୍ଧିବି, ଭଲ ଘରେ ରହିବି, ଆହୁରି ଟଙ୍କା ଅର୍ଜନ କରିବି, ଆହୁରି ଅମାରରେ ଭର୍ତ୍ତି କରିବି, ଆହୁରି ସବୁବେଳେ ସେ ଚାହିଁବ ନୂଆ ନୂଆ ଆମ ମାନଙ୍କର ଇନଭେନସନ ହବ, ନୂଆ ନୂଆ ଆମ ମାନଙ୍କର ସୃଷ୍ଟି କରିବାର ନିମନ୍ତେ। ଗୋଟିଏର ସନ୍ତୁଷ୍ଟ ହୋଇପାରିବ ନା। ଶରୀର ଆମକୁ ବିଭିନ୍ନ ପ୍ରକାର, ଚକ୍ଷୁର ଲାଳସା ଆମକୁ ବିଭିନ୍ନ ଆଡକୁ ଟାଣି ନବ। ଶରୀରର କାର୍ଯ୍ୟ ହଉଛି ଏୟା। କିନ୍ତୁ ଏହି ଯୋଉ ପ୍ରାଣ ଆଉ ଆତ୍ମା, ଏଇ ଦିଟା ସାଙ୍ଗରେ କିଏ କାର୍ଯ୍ୟ କରିବ? ହଁ, ଏଇଟା ହଉଛି କଥା। ଏଇ ଯୋଉ ମୁଁ କହିଲି ନା, ପ୍ରାଣ ଆଉ ଆତ୍ମା, ଏଇ ଯୋଉ ଦିଟା ପାର୍ଟ ରହିଲା, ଶରୀର କଥା କହୁନି, ଏଇ ଦିଟା ପାର୍ଟରେ କିଏ କାର୍ଯ୍ୟ କରନ୍ତି? ଆଚ୍ଛା, କିଏ କରନ୍ତି ଦେଖିବା। ଏହାକୁ କେବଳ through the word of God can divided between the soul and spirit। ହେଲା, ଏହା କେବଳ ଈଶ୍ୱରଙ୍କର ବାକ୍ୟ, କାହିଁକି ନା ଈଶ୍ୱରଙ୍କ ବାକ୍ୟ himself, it is Holy Spirit। ହେଲା, ଏହା ହଉଛି ପବିତ୍ର ଆତ୍ମା। ଏଇ ଆତ୍ମା, ସେ ଆତ୍ମା ଆଉ ପ୍ରାଣ ସହିତ ଯାଇକି ବିଚ୍ଛେଦ କରିବେ। ଲେଖା ଅଛି ଏବ୍ରୀ 4:12 ଦେଖନ୍ତୁ। କାରଣ ଈଶ୍ୱରଙ୍କର ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ। ଏଇଟା ଈଶ୍ୱରଙ୍କ ବାକ୍ୟ ହଉଛି ପବିତ୍ର ଆତ୍ମା। ଇଏ କାର୍ଯ୍ୟ କରିବେ। କାହିଁକି କରିବେ? ଆହୁରି ପ୍ରମାଣ ଦେବେ। କେମିତି ନା, ଆପଣ ମାନେ ବେଳେ ବେଳେ ପ୍ରାର୍ଥନା କଣ କରୁଛନ୍ତି ଜାଣନ୍ତି ନାହିଁ, କିନ୍ତୁ ଆତ୍ମା ଅକଥନୀୟ ସ୍ୱରରେ ଆପଣ ମାନଙ୍କ ନିମନ୍ତେ ନିବେଦନ କରନ୍ତି ପିତାଙ୍କ ନିକଟରେ। କିଏ କରେ? ଆତ୍ମା। ଆପଣଙ୍କ ଆତ୍ମାଙ୍କ ସାଙ୍ଗେ ମିଶି ସେ ପ୍ରାର୍ଥନା କରନ୍ତି ପିତା ଈଶ୍ୱରଙ୍କ ସାଙ୍ଗରେ। ତେଣୁ ଆତ୍ମା। ଆତ୍ମାଙ୍କର କାର୍ଯ୍ୟ କରିବେ। ତେଣୁ ମୋର ପ୍ରିୟ, ଆଜି ମୁଁ କହିବାକୁ ଚାହେଁ, ଯଦି ଆପଣ ମାନେ ମନରେ ଭାବି ନେଇଛନ୍ତି ମୁଁ ଖ୍ରୀଷ୍ଟିଆନ ଘରେ ଜନ୍ମ, ମୁଁ ଖ୍ରୀଷ୍ଟିଆନ, ମୁଁ ନିଶ୍ଚୟ ସ୍ୱର୍ଗ ଯିବି, ଭୁଲ। ଆମକୁ ପୁନର୍ଜନ୍ମ ହବାକୁ ପଡିବ। ଆଉ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି କି ପ୍ରକାର କହିବି। ଆପଣ ଦେଖନ୍ତୁ, ଯୋହନ ଖୋଲନ୍ତୁ, ଯୋହନ 3:3। ଆପଣ ମାନେ ଦେଖନ୍ତୁ, ଯୋହନ 3:3 ଖୋଲନ୍ତୁ। ଲେଖା ହଉଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନା। ତ ଆପଣ ମାନଙ୍କୁ ନିଶ୍ଚିତ ଆପଣଙ୍କୁ ପୁନର୍ଜନ୍ମ ହବାକୁ ପଡିବ। ଆପଣଙ୍କୁ ନିଶ୍ଚିତ ବର୍ନ ଏଗେନ୍ ଏକ୍ସପିରିଏନ୍ସ ଭିତରେ ଆପଣଙ୍କୁ ଯିବାକୁ ପଡିବ। It is bound mandatory. ଆପଣ ନିଶ୍ଚୟ କରିବାକୁ ପଡିବ। ଯଦି କିଏ ବି ଭୁଲ ବଶତଃ ଆପଣ ମନରେ ଭାବି ଦେଇଛନ୍ତି ଯେ ନା, କିଛି ଦରକାର ନାହିଁ, ଆମର ହେଇଯିବ, ଆମେ ପଳେଇବୁ, ଭୁଲ କଥା। ସ୍ପଷ୍ଟ ବାଇବଲରେ ଲେଖା ଅଛି। ତେଣୁ ମୋର ପ୍ରିୟ, ଆଜି ମୋର ପ୍ରଶ୍ନ ଆପଣ ମାନଙ୍କୁ ଆହୁରି କ୍ଲିୟର କରିବାକୁ ବି ଯାଉଛି। ଅନେକ ସମୟରେ ଆପଣ ମାନେ ଦେଖିଥିବେ, ଯେତେବେଳେ ମୋର ଟପିକ କଣ ଥିଲା? ମୋର ଟପିକ ଥିଲା, ମୃତ୍ୟୁ ପରେ ମନୁଷ୍ୟ ତୁରନ୍ତ କୋଉଠିକି ଯାଏ। ସେଇ ଟପିକ କୁ ଅବି ଆସିଲି ମୁଁ। ତାହେଲେ ସବୁ ତାର ପୁରା ବ୍ୟାକଗ୍ରାଉଣ୍ଡ କହି କହି ଏଠିକୁ ଆମକୁ ଯିବାକୁ ପଡିବ। ଅନେକ ସମୟରେ ଆପଣ ମାନେ ଦେଖିଥିବେ, ଗୋଟିଏ ଲୋକକୁ ଜୀବନ ଯାକ ଆପଣ ଦେଖୁଥିବେ ମଦ ଖାଇ, ବିଭିନ୍ନ ନିଶା ଖାଇ, ଘର ଭଙ୍ଗା କାର୍ଯ୍ୟ କରି, ଗଣ୍ଡଗୋଳ କରି, ଆ ଘର ତା ଘର ପଶିବା, ନାନା ପ୍ରକାରର ବ୍ୟଭିଚାର କାର୍ଯ୍ୟ କରିବା, ଲୁଣ୍ଠନ କରିବା, ଚୋରି କରିବା, ନାନା ପ୍ରକାରର ମନ୍ଦ କାର୍ଯ୍ୟ କରିବା। ଆମେ ତାକୁ ଜୀବନ ଯାକ ଦେଖୁଛୁ ଆଜ୍ଞା। ସେଇ ପ୍ରକାର ଭାବରେ ଆରମ୍ଭରୁ ଦେଖୁଛୁ, ଅଭିଯାନ ମଧ୍ୟ ଦେଖୁଛୁ। ଆଉ କଣ କରିବା, ତା ଜୀବନରେ କିଛି ପରିବର୍ତ୍ତନ ହେଲା ନାହିଁ ଜୀବନ ଥିଲା ଭିତରେ। ଏଇ ବ୍ୟକ୍ତିର ମୃତ୍ୟୁ ହେଲା ଆଉ ତାର ମୃତ୍ୟୁର କବର ଦିଆଗଲା। ଘରେ ଗିର୍ଜା ହେଲା, ଅନେକ ଜଣ ପ୍ରାର୍ଥନା ବି କଲେ, ପ୍ରଭୁ ଧନ୍ୟବାଦ ଦଉଛି, ତୁମେ ତା ଆତ୍ମାକୁ ଗ୍ରହଣ କରିଦେଲ। ଆପଣ ଜାଣିଲେ ତା ଆତ୍ମା ପ୍ରଭୁ ଗ୍ରହଣ କଲେ ବୋଲି ଲେଖା ହେଇଛି କୋଉଠି, କୁହାହେଇଛି? ତ ଆମେ କେମିତି ପ୍ରାର୍ଥନା କରୁଛୁ ଯେ ତାକୁ ଆମେ ଦେଖୁଛୁ ତ ପୁରା ମାନେ ଏଇଠି ଦେଖୁ, ତାର କେବେ ବି ଗିର୍ଜା ତ ଆସିଲାନି, ଛାଡ, ତାର ଚେଞ୍ଜ ହେଲା ନାହିଁ, ତାର ପରିବର୍ତ୍ତନ ହେଲା ନାହିଁ, କିଛି ହେଲା ନାହିଁ, ଆଉ ସେ ମରିଗଲା। ଆଉ ସେଇଠି ଆମେ ପ୍ରାର୍ଥନା କଲୁ ଯେ ତୁମେ ଆତ୍ମାକୁ ଗ୍ରହଣ କଲ, ଧନ୍ୟବାଦ, ଓକେ। ଅନେକ ସମୟରେ ମୁଁ ବି ଦେଖୁଛି ଲୋକ ସୁଇସାଇଡ କରିକି ମରୁଛି, ସେଠି ବି ପ୍ରାର୍ଥନା କରିଦଉଛି, ପ୍ରଭୁ ଧନ୍ୟବାଦ, ତମେ ତା ଆତ୍ମାକୁ ଗ୍ରହଣ, ଆତ୍ମା ଗ୍ରହଣ କରିଦେଲେ ପ୍ରଭୁ। ସୁଇସାଇଡ ବିଷୟରେ ବାଇବଲ କଣ ଲେଖା ହେଇଛି ଶୁଣନ୍ତୁ। ସେଥିପାଇଁ ବହୁତ ଜାଗ୍ରତ, ଏଇଟା ଛୋଟ ବିଷୟ ନୁହେଁ, ମୁଁ ସେଥିପାଇଁ ଆଗରୁ କହିଛି। ଏଇସବୁ କଥାକୁ ପ୍ରାଞ୍ଜଳ କହିବାର ଅଛି, ଏଥିରେ କିଛି ଡରିବାର ନାହିଁ, ଭୟ କରିବାର ନାହିଁ। ମତେ ଜାଣି କାଲି ସକାଳେ ମତେ କିଏ କଣ କହିବ ସେଥିରେ ଚିନ୍ତା ନାହିଁ, ଯାହା ସତ୍ୟ ତାହା ପ୍ରକାଶ କରିବା ଦରକାର। ଏଇଠି ଆପଣଙ୍କୁ କହିବି, ଆପଣଙ୍କୁ କଷ୍ଟ ଦେଇ ହେଇପାରେ, କିନ୍ତୁ ଏ କଷ୍ଟ କିଛି ନୁହେଁ। ଏଇ କଷ୍ଟକୁ ଯଦି ଆପଣ ସହି ଫେରିଯିବେ, ଆପଣ ସବୁଦିନ ସ୍ୱର୍ଗରେ ଆନନ୍ଦ କରିବେ। Praise the Lord. ତେଣୁ ମୋର ପ୍ରିୟ, ଆପଣଙ୍କୁ ଏଇଠି କଷ୍ଟ ଲାଗିପାରେ, କିନ୍ତୁ ସେଠି ସବୁଦିନ ଆନନ୍ଦ କରିବେ। ତେଣୁ ମୁଁ ଆପଣଙ୍କୁ କେବେ ବି ଚାପୁଲିସି କରି, ମୋ ସ୍ୱାର୍ଥ ପାଇଁ ପ୍ରେମ କରି ଭୁଲ ଦେଖୁଥିବି କିନ୍ତୁ କହିବିନି, ମୋର ସ୍ୱାର୍ଥରେ ବ୍ୟାଘାତ ଆସିବ, ମୁଁ କହିବି, ମୁଁ ଏହା କରି ଆପଣଙ୍କୁ ନରକ ପଠେଇବିନି। ଆପଣ ମୋଠୁ ଦୂରେଇ ଯାଆନ୍ତୁ, ଆପଣ ମୋର ବିଘ୍ନ ହୁଅନ୍ତୁ, ଆପଣ ମତେ ଗାଳି ମଧ୍ୟ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗାଳି ଦେଇକି ଆପଣଙ୍କୁ ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତ କରିବି। ମୋର ପ୍ରିୟମାନେ, ଧ୍ୟାନର ସହିତ ଶୁଣିବା, ବାଇବଲରେ କଣ ଲେଖା ଅଛି। ବାଇବଲ କିନ୍ତୁ ଭିନ୍ନ ବିଷୟ ପ୍ରକାଶ କରନ୍ତି। କଣ କହିଲେ ନା, ବାଇବଲରେ ଲେଖା ଅଛି ଯେତେବେଳେ ମନୁଷ୍ୟର ମୃତ୍ୟୁ ହୁଏ, ଆମେ ଯେତେବେଳେ ମୃତ୍ୟୁ ଯାଉ। ପ୍ରତ୍ୟେକ ମନୁଷ୍ୟ କଥା ପଢିଛି, ସେଇଠୁ ମୁଁ ନେଇ କହୁଛି, ମୃତ୍ୟୁ ହୁଏ। The soul and spirit leave the body ହେଲେ ଲେଖା ଅଛି। ତାହେଲେ କଣ ହେଲା? ମୃତ୍ୟୁର ସାଙ୍ଗେ ସାଙ୍ଗେ ଦିଟା କଥା ହୁଏ। ସୋଲ ଆଉ ସ୍ପିରିଟ ଏମାନେ ରହନ୍ତି ନାହିଁ, ବଡି କେବଳ ଏଇ ପୃଥିବୀରେ ପଡି ରହିଲା। ହେଲା, ଏଇ ବଡି କୋଉଠିକି ଗଲା? ଲେଖା, the body goes into the grave. ଏହି ଶରୀର କବରକୁ ଗଲା। ସେତେବେଳେ ଆମେ ଯାଇ ପ୍ରାର୍ଥନା କରୁ। ଯଦି ସେ ବ୍ୟକ୍ତି ବିଶ୍ୱାସ କରିଛି, ପୁନର୍ଜନ୍ମ ପାଇଛି, ହେଲା, ଆଉ ପରିତ୍ରାଣ ହେଇଛି, ତାର ପାପ କ୍ଷମା ହେଇଛି, ସେଇଠି ଆମେ ପ୍ରାର୍ଥନା କରୁ ଯେ ପ୍ରଭୁ, ଏହା ମୃତ୍ୟୁ ନୁହେଁ, ଏହା ହଉଛି ମହାନିଦ୍ରା ପ୍ରାପ୍ତ ହୋଇଅଛି। ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ପ୍ରଧାନ ଦୂତଙ୍କ ତୁରୀ ବାଜିବ। ସେଠି ଗୋଟେ ପଦ ଲେଖା ହେଇଛି, ଯୋଉମାନେ ଈଶ୍ୱରଙ୍କ ଠାରେ ଥାଇକି ମରିଛନ୍ତି, ସେଇମାନେ ଉଠିବେ। କ୍ଲିୟର ହେଲା ନା ନାହିଁ ମୋର ପ୍ରିୟମାନେ? କଣ ବାଇବଲରେ ଲେଖା ହେଇଛି? ଯୋଉମାନେ ଈଶ୍ୱରଙ୍କ ଠାରେ ଥାଇ ମରିଛନ୍ତି, ସେଇ ତୁରୀ ବାଦନରେ ସେମାନେ ପ୍ରଥମେ ଉଠିବେ। ଆମେ ସମସ୍ତଙ୍କୁ ସମାନ କରିଦବା, ସମସ୍ତଙ୍କ ଡେଡ ବଡିରେ ପ୍ରାର୍ଥନା କରିଦେଇକି ଆସିବା, ପ୍ରଭୁ ଆତ୍ମାକୁ ଗ୍ରହଣ କଲ ଧନ୍ୟବାଦ, ତମ କୋଳକୁ ନେଇଗଲ ଧନ୍ୟବାଦ। କେତେ କେତେ ପ୍ରାର୍ଥନା ଆମେ ଚଲେଇ ଦେଇକି ଆଉଛୁ ନା? ଯଦି ବେଳେ ବେଳେ ଦରକାର ଯଦି ପଡେ, ଆପଣ ନିରବ ରହିଯାଆନ୍ତୁ, ଭଲ ହବ। ଏମିତି ପ୍ରାର୍ଥନା ଟା ନ କରିବାଟା ଭଲ। ଅନ୍ୟମାନଙ୍କୁ ଆହୁରି ଭୁଲ ପ୍ରେରଣା ଆମେ ଯୋଗାଉଛୁ, ମୁଁ କହୁଛି। ସେଥିପାଇଁ ଆମେ ଜାଗ୍ରତ ହବା। କାହିଁକି ଏଟା ମତେ ଜୋର କହୁଛି? କେତେବେଳେ ବାଳକ ଏଇ କଥା କହିପାରିବେ ନା, ଯଦି ଯୋଉ ପର୍ସନ ର ଡେଥ୍ ହେଲା, ସେ ଯଦି ବିଶ୍ୱାସୀ ହେଇଥିବ, ତାର ଯଦି ପାପ କ୍ଷମା ହେଇଥିବ, ତାର ଯଦି ପରିତ୍ରାଣ ହେଇଥିବ, ସେଇ ଜାଗାରେ ଏଇ କଥା କୁହାହବ। ବାଇବଲ ଦେଖନ୍ତୁ, ପ୍ରେରିତ 7 ପର୍ବ 59-60 ହେଲା, ସେଠିରେ ଆପଣ ଦେଖିବେ। ମୁଁ କେବଳ 60 ପଦଟା କହୁଛି। କଣ କହିଲେ? କହିଲେ, ପୁଣି ସେ ଆଣ୍ଠୋଇ ପଡି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନା। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। କିଏ? ସ୍ତିଫାନଙ୍କ ବିଷୟ କହୁଛି। କଣ କହିଲେ? ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ। ଏଇ ଲୋକକୁ କୁହାଯିବ, ଏଇ ବ୍ୟକ୍ତି ପାଇଁ ପ୍ରାର୍ଥନା କରାଯିବ ଯେ ଇଏ ମହାନିଦ୍ରା ପ୍ରାପ୍ତ ହେଲେ। ଆମେ ଯାହାକୁ ନାହିଁ ତାକୁ ପୁରା ପ୍ରାର୍ଥନା କରିଦେଇକି ଆସୁଛୁ। ଏହା କଣ ଠିକ? ଭୁଲ। ସେଥିପାଇଁ ଆମକୁ ଜାଗ୍ରତ ହବା। ଆଜିର ବାକ୍ୟକୁ ଶୁଣୁଥିବା ପ୍ରତ୍ୟେକ ପ୍ରିୟ ମାନେ ଜାଗ୍ରତ ହୁଅନ୍ତୁ ଏବଂ ଫେରି ଆସନ୍ତୁ। ଆଜି ବି ସମୟ ଅଛି। ଚେଷ୍ଟା କରନ୍ତୁ ଆପଣଙ୍କ ପାପ କେମିତି କ୍ଷମା ହବ, ଚେଷ୍ଟା କରନ୍ତୁ କେମିତି ପରିତ୍ରାଣ ପାଇବେ। କାରଣ ପରିତ୍ରାଣ ଆଜି ଘରେ ଘରେ। କାଲି ରାତିରେ ଜଣେ ଭଉଣୀଙ୍କ ସାଙ୍ଗରେ କଥା ହଉଥିଲି, ମୁଁ ତାଙ୍କୁ, ସେ ମତେ ପଚାରିଲେ, ଆଜ୍ଞା ସାର୍, ପରିତ୍ରାଣ କଣ? ଆଜ୍ଞା ପରିତ୍ରାଣ ବି ଜାଣନ୍ତି ନା। ମୋର ପ୍ରିୟ ମାନେ, ପରିତ୍ରାଣ ନିଶ୍ଚିତ ଆବଶ୍ୟକ। ତେଣୁ ବାଇବଲରେ ଲେଖା ହଉଛି, ଆପଣ ମାନେ ଦେଖିବେ କଣ କହୁଛନ୍ତି, ଯଦି ଗୋଟିଏ ବଡି ଆଜି ଅନସେଭଡ ପର୍ସନ, ଯିଏକି ସେଭଡ ହେଇନାହିଁ, ପରିତ୍ରାଣ ପାଇନାହିଁ, ତାର ମୃତ୍ୟୁ ହେଇଛି, ତୁମେ କେବେ ବି ପ୍ରନାଉନ୍ସ କର ନାହିଁ ଯେ ସେ ମହାନିଦ୍ରା ପ୍ରାପ୍ତ ହୋଇଅଛି। ଯଦି ବାଇବଲ ଲେଖା ଅଛି, if a person who died was saved, ଯଦି ସେ ଉଦ୍ଧାର ପ୍ରାପ୍ତ ହେଇଛି, ତାହେଲେ ସେ ମହାନିଦ୍ରା ପ୍ରାପ୍ତ ହେଇପାରିବ। ହେଲା, ତାହା ଆମମାନଙ୍କୁ କୁହାଯାଇଛି। ସେଥିପାଇଁ ବାଇବଲରେ ଲେଖା ହଉଛି, ୱାନ୍ ହୁ ସେଭ୍, ଯିଏ ଉଦ୍ଧାର ପାଇଛି, his soul, his or her soul and spirit should go to the heaven, and heaven is a place of happiness. ଯଦି ସେ ଉଦ୍ଧାର ପାଇଛି, ତାହେଲେ ତୁରନ୍ତ ସେଇ ଆତ୍ମା ଏବଂ ସେଇ ଯୋଉ ସୋଲ, ଏମାନେ କୁଆଡେ ଯିବେ ନା ଏମାନେ ସ୍ୱର୍ଗକୁ ଯିବେ। ଆଉ ସ୍ୱର୍ଗ ଗୋଟେ ପ୍ରକାର ଜାଗା ଯାହାକୁ କହନ୍ତି ସବୁ ସମୟରେ ଆନନ୍ଦ ହିଁ ଆନନ୍ଦ ଭରି ରହିଛି। ସେଥିପାଇଁ ବାକ୍ୟରେ ଲେଖା ହଉଛି କଣ କହିଲେ? ଦ୍ୱିତୀୟ କରିନ୍ଥୀ 5 ପର୍ବ 8 ପଦ, ଆପଣ ମାନେ ଦେଖିବେ ତାକୁ। ହେଲା, କହିଲେ ଶରୀର ଠାରୁ ଦୂରରେ ବାସ କରି ବରଂ ପ୍ରଭୁଙ୍କ ନିକଟରେ ବାସ କରିବା ଆମ୍ଭ ମାନଙ୍କର ଅଧିକ ସନ୍ତୋଷ। ହେଲେ ଶରୀର ଠାରୁ ଦୂରରେ ବାସ କରି ଆମେ କଣ କରିବା? ପ୍ରଭୁଙ୍କ ନିକଟରେ ନିବାସ କରିବା ଆମ ମାନଙ୍କର ଅଧିକ ସନ୍ତୋଷ। କିନ୍ତୁ ବାଇବଲ କଣ କହୁଛି ଦେଖନ୍ତୁ। ବାଇବଲରେ ଲେଖା ହଉଛି, ଯଦି ଗୋଟେ ବ୍ୟକ୍ତି ଉଦ୍ଧାର ପାଇନାହିଁ, if a man was not saved, ଯଦି ସେ ବ୍ୟକ୍ତି ଉଦ୍ଧାର ପାଇନାହିଁ, ତାହେଲେ ତାର ସ୍ପିରିଟ ଆଣ୍ଡ ସୋଲ କୁଆଡେ ଯାଏ ନା his spirit and soul should go to the Hades or Sheol. କୁଆଡେ ଯିବ? ଏଇ ଯୋଉ ସୋଲ ଆଣ୍ଡ ସ୍ପିରିଟ, ଯୋଉ ଆତ୍ମା ସେଭ୍ ହେଇନାହିଁ, ସେ ଆତ୍ମା ତୁରନ୍ତ କୋଉଠିକି ଯିବ ନା ଏଇ ସମସ୍ତ ଆତ୍ମା should go to hell. ଆଉ ହେଲ୍ ର ବିଷୟ ଆପଣ ଜାଣନ୍ତି, ତାହା କି ପ୍ରକାର ଜାଗା। ତ ଯଦି ଆଜି ପ୍ରଭୁଙ୍କ ରକ୍ତରେ କିଣା ହେଇନା, ପରିତ୍ରାଣ ହେଇନା, ପାପ କ୍ଷମା ହେଇନା, ଲୋକ ଦେଖିବା ପାଇଁ ଡୁବନ ହେଇଯାଇଛୁ, ବାହାଘର ଭୋଜି, ବାହାଘର ହବ ବୋଲି ଡୁବନ ହେଇଯାଇଛୁ, କାହାକୁ ଭୋଜି ଦବୁ ବୋଲି ଡୁବନ ହେଇଯାଇଛୁ, ଅର୍ଥାତ୍ ପରିତ୍ରାଣ ହେଇନା, ପାପ କ୍ଷମା ଟୋଟାଲି ହେଇନି, କିନ୍ତୁ ଡୁବନ ହେଇଯାଇଛି। ଏମାନେ ମରିଗଲା ପରେ କୁଆଡେ ଯିବେ? ଏ କୁଆଡେ ଯିବେ? ଏମାନଙ୍କର ଅବସ୍ଥା କଣ ହବ? ସେଭ୍ଡ ବ୍ୟକ୍ତି କେବଳ ସ୍ୱର୍ଗକୁ ଯିବ। ଅନସେଭ୍ଡ କୁଆଡେ ଯିବ? ଯୋଉମାନେ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି କୁଆଡେ ଯିବେ? ନରକ, ଷ୍ଟ୍ରେଟ୍ ଟୁ the ହେଲ୍। ଏମାନେ ନରକକୁ ଯିବେ, ରକ୍ଷା ନାହିଁ। ତା ବାଇବଲରେ ଲେଖା ଅଛି। କେମିତି ନା ଆମେ ଦେଖିବା, ତାହା ମଧ୍ୟ ଲୁକରେ ଏଇ କଥା ଲେଖା ଯାଇଛି, ଆପଣ ମାନେ ତାହା ଦେଖିପାରିବେ। କଣ କହିଲେ? ଲୁକ 16 ପର୍ବ 19ରୁ 31 ପଦ ଯାଏ ପଢିବେ ପରେ ଲେଖା ହଉଛି, the Hades is a place of sorrow and punishment. ଏଇ ନର୍କ ଏ ପ୍ରକାର ଏକ ଜାଗା ଯୋଉଟାରେ କେବଳ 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 ପନିଶମେଣ୍ଟ ଛଡା ଆଉ କିଛି ନାହିଁ। ଯୋଉମାନେ ଅନସେଭ୍ଡ, ସେମାନେ ପନିଶମେଣ୍ଟ ପାଇଁ ରେଡି ହେଇଯାଆନ୍ତୁ। ସମୟ ଅଛି। ମୋର ପ୍ରିୟମାନେ, ଏ ବାକ୍ୟ ମୁଁ ଆପଣଙ୍କୁ କାହିଁକି ଦେଲି ନା ଏଇ ଯୋଉ କରୋନାରେ ଅନେକ ଜଣ ଆଜି ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଅନେକ ଜଣଙ୍କର ପାପ କ୍ଷମା ହେଇନାହିଁ, ଅକାଳରେ ମୃତ୍ୟୁ ହେଇଯାଉଛି। ସେମାନଙ୍କ ଆତ୍ମା ଗୁଡାକ ସିଧା ସିଧା ନରକକୁ ଚାଲି ଯାଉଛି। କାନ୍ଦନ୍ତୁ, ଆପଣଙ୍କ ପରିବାର ପାଇଁ କାନ୍ଦନ୍ତୁ, ଆପଣଙ୍କ ସ୍ୱାମୀ ପାଇଁ କାନ୍ଦନ୍ତୁ, ଆପଣଙ୍କ ପିଲା ପାଇଁ କାନ୍ଦନ୍ତୁ, ଆପଣଙ୍କ ଗିର୍ଜା ପାଇଁ, ଆପଣଙ୍କ ସମାଜ ପାଇଁ, ମଣ୍ଡଳୀ ପାଇଁ କାନ୍ଦନ୍ତୁ ଆପଣ ଏବଂ ଚେଷ୍ଟା କରନ୍ତୁ କେମିତି ସମସ୍ତେ ପରିତ୍ରାଣ ପାଇଯାଆନ୍ତୁ, ସମସ୍ତଙ୍କର ଉଦ୍ଧାର ହେଇଯାଅ। କାରଣ ଉଦ୍ଧାର ପ୍ରାପ୍ତ ବ୍ୟକ୍ତି କେବଳ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଯୋଉମାନେ ଉଦ୍ଧାର ପାଇନାହାନ୍ତି, ସେମାନଙ୍କର ସ୍ଥାନ ନର୍କ। ସେଥିପାଇଁ ବାକ୍ୟରେ ଦେଖିବେ, ଆପଣ ମାନଙ୍କୁ ଖାଲି ଧରେଇ ଦଉଛି। ତା ଆପଣମାନେ 24 ପଦ ଦେଖନ୍ତୁ, ଏଇ ବିଷୟରେ ଲେଖାଯାଇଛି। ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ହଉଛି ଧନୀ, ଆଉ ଜଣେ ହଉଛି ଲାଜାର। କି ପ୍ରକାର ତୁରନ୍ତ କାର୍ଯ୍ୟ ହେଇଛି ତା ଆପଣଙ୍କୁ ଦେଖାଉଛି। କଣ କହିଲେ ନା, ଧନୀର ମୃତ୍ୟୁ ହେଲା ଆଉ ସେଇ ଲାଜାରର ମୃତ୍ୟୁ ହେଲା। ଆଉ ସେଇ ସମୟରେ କଣ ହେଇଛି ନା, ଉଭୟଙ୍କର କବର ମଧ୍ୟ ହେଇଗଲା। ଆଉ ଉଭୟଙ୍କର ସ୍ଥାନକୁ ଆପଣ, ଉଭୟଙ୍କ ସ୍ଥାନକୁ ନିଜେ ନିଜେ ଚାଲି ଯାଉଛନ୍ତି। କେମିତି ଗଲେ ଦେଖନ୍ତୁ, କଣ କହିଲା ନା 24 ପଦରେ କଣ କହୁଛନ୍ତି, କଣ କହିଲେ ସେ? କହିଲେ, କାରଣ ମୁଁ ଏଇ ନିଆଁରେ କଲବଲ ହଉଛି। କିଏ କହୁଛି? ହଁ, ଏଇ ଧନୀଟି ଚିତ୍କାର କରୁଛି। ଜଗତରେ ସବୁ ଐଶ୍ୱର୍ଯ୍ୟ ପାଇଥିଲା, ସୁଖ ପାଇଥିଲା, ଆରାମ ପାଇଥିଲା, ଖାଇବା ପାଇଥିଲା, ଘର ପାଇଥିଲା, ବାଡି ପାଇଥିଲା, ସବୁଥିରେ ହରା ଭରା ପୂର୍ଣ୍ଣତା, କଣ ନଥିଲା ତା କତିରେ, କିନ୍ତୁ ଉଦ୍ଧାର ପାଇନଥିଲା। ମୃତ୍ୟୁ ପରେ କଣ ହେଲା? ତୁରନ୍ତ ଚାଲିଗଲା କୋଉଠିକି? ତୁରନ୍ତ ଚାଲିଗଲା କୋଉଠିକି ନା ନରକକୁ। ନରକର ବିଷୟକୁ ବର୍ଣ୍ଣନା କଲା ସେଇଠି। ସେ କଣ କହିଲା? କହିଲା, କାରଣ ମୁଁ ଏଇ ନିଆଁରେ କଲବଲ ହଉଛି, ମୁଁ ଛଟପଟ ହଉଛି, ହେ ପ୍ରଭୁ ଟିକେ ଦୟା କର, ଟିକେ ଦୟା କର, ତାକୁ ଟିକେ ପଠାଅ। ସେଠାରେ ଲେଖା ହଉଛି, ଏ ସ୍ଥାନର ଲୋକ ସେ ସ୍ଥାନକୁ ଯାଇପାରିବ ନାହିଁ, ତୁମ ଆମ ମଧ୍ୟରେ ଏକ ବୃହତ ବ୍ୟବଧାନ ରହିଛି। ମୋର ପ୍ରିୟ, ମୁଁ ଆପଣମାନେ ଆଜି ଯେତେ ଶୁଣୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ବୃହତ ବ୍ୟବଧାନକୁ ମୁଁ ଆଜି ସମ୍ପୂର୍ଣ୍ଣ ଉଠେଇ ଦବା ପାଇଁ ଚାହୁଁଛି। ଆଉ ଏ ବୃହତ ବ୍ୟବଧାନ ଆମର ଭିତରେ ନ ରହୁ, ପ୍ରଭୁଙ୍କ ସହିତରେ ଆମର ଏଇ ବୃହତ ବ୍ୟବଧାନ ନ ରହୁ। ଆମେ ଚେଷ୍ଟା କରିବା ଯେପରି ସବୁବେଳେ ପାଇଁ ଆମେ ତାଙ୍କ ସହିତରେ ରହିବା। କେମିତି ରହିବା? 23 ପଦ ଦେଖନ୍ତୁ। ସେ ଲୋକ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରକୁ ଦେଖିଲା। ଯେହେତୁ ସେ ପରିତ୍ରାଣ ପ୍ରାପ୍ତ, ଏଇ ଲୋକ କୋଳକୁ ଯିବ। ଆମେ କହିବା ସମସ୍ତଙ୍କୁ କୋଳକୁ ନେଇଗଲେ। ଭାବନ୍ତୁ ଆଜ୍ଞା, ସେଥିପାଇଁ ବାଇବଲରେ କୁହାହଉଛି, କଣ କହିଲେ? କହିଲେ ଯଦି ଆମେ ସେଭ୍, ଯଦି ଆମେ ଉଦ୍ଧାର ପ୍ରାପ୍ତ, ତାହେଲେ ଆମେ ନିଶ୍ଚୟ ସ୍ୱର୍ଗକୁ ଯିବା, ଆଉ ସେଇଠାରେ ଆମେ ତାଙ୍କ ସଙ୍ଗରେ ରହିବା। କାରଣ ଯେପର୍ଯ୍ୟନ୍ତ ଆମର ମୃତ୍ୟୁ ଏ ଜଗତରେ ହେଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସାଙ୍ଗରେ ଥାନ୍ତି। କିନ୍ତୁ ଯେତେବେଳେ ଆମର ମୃତ୍ୟୁ ହେଇଯାଏ, କାହାର ନା ବିଶ୍ୱାସୀର, ଯେତେବେଳେ ମୃତ୍ୟୁ ହେଇଯାଏ, ସେତେବେଳେ ବିଶ୍ୱାସୀ ଯାଇକି ପ୍ରଭୁଙ୍କ ସାଙ୍ଗରେ ରହିବ। ତାହେଲେ ଆଜି ଭାବନ୍ତୁ ଆଜ୍ଞା, ଆପଣ ମାନେ କୋଉଠି ରହିବେ? ମୃତ୍ୟୁ ପରେ ଆପଣ ତାଙ୍କ ସାଙ୍ଗରେ ରହିବେ ନା ସେ ନରକରେ କଲବଲ ଓ ଛଟପଟ ହଉଥିବେ? ପ୍ରଭୁ ଆମକୁ ଦୟା କରନ୍ତୁ। ଆଜି ଯେତେ ଜଣ ମତେ ଶୁଣିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ପରିତ୍ରାଣର ପାଇଁ ତାର ଉପାୟ ବା ତାର ଆବଶ୍ୟକତା କେମିତି, ଆପଣ କେମିତି ପରିତ୍ରାଣ ପାଇବେ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋର କଣ୍ଟାକ୍ଟ ନମ୍ବର ନେଇ ଯୋଉମାନେ ଆଜି ଜଏନ କରିଛନ୍ତି, ଯୋଉମାନେ ସାଟରଡେ ଆନଏଣ୍ଟିଂ ପ୍ରେୟାରରେ ରହୁଛନ୍ତି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରି ଏ ପରିତ୍ରାଣ ପାଇବାର ବିଷୟରେ ଆପଣମାନେ ଶିକ୍ଷା ଗ୍ରହଣ କରିପାରିବେ। କାରଣ ଯୋହନ 3:3 ଭଲ ଭାବେ ପଢୁଥିବେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯଦି ତୁମେ ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟକୁ ଦେଖିପାରିବ ନାହିଁ। ତେଣୁକରି ମୋର ପ୍ରିୟ, ପ୍ରଭୁ ଆମକୁ ଦୟା କରନ୍ତୁ। ତାହେଲେ ଆପଣ ଆଜି ସିଓର ଯେ ଆପଣଙ୍କର ପରିତ୍ରାଣ ନିଶ୍ଚୟ ଦରକାର, ମୋର ପାପ କ୍ଷମା ପାଇବା ନିଶ୍ଚୟ ଦରକାର, ଏହା ଆପଣ ସିଓର। ଯଦି ସିଓର ହେଇଛନ୍ତି, ତାହେଲେ ଯଦି ଆପଣଙ୍କର କିଛି ଅସୁବିଧା ଅଛି, ମୋ ସହିତ ପରବର୍ତ୍ତୀ ସମୟରେ ମୋର ନମ୍ବର ନେଇ ଆପଣ କଣ୍ଟାକ୍ଟ କରି ମୋ ସହିତ କଥା ହେବେ, ମୁଁ ଆପଣଙ୍କୁ କାଉନସିଲିଂ କରିବି। ମୋର ନମ୍ବର ଆପଣଙ୍କୁ ଡାକି ଦଉଛି, ଆଉ ଆପଣ ମାନେ ଆଚ୍ଛା ସ୍କ୍ରିନରେ ସେୟାର କରିଦିଆଯିବ। ମୋ ନମ୍ବରଟା ଆପଣ ମାନେ ଲେଖି ନେବେ, ଆଉ ଯେତେବେଳେ ଆପଣଙ୍କର କଣ୍ଟାକ୍ଟ ଅଛି, କିଛି ପ୍ରଶ୍ନ, କିଛି କାଉନସିଲିଂ ଆପଣ କରିପାରିବେ। ପ୍ରେଜ ଦ ଲର୍ଡ। ପ୍ରଭୁ ଆପଣ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସୁନ୍ଦର ସମୟ ସୁଯୋଗ ପ୍ରଭୁ ଆମକୁ ଦେଲେ, ଆପଣ ମାନେ ମଧ୍ୟ ସମସ୍ତେ ଜଏନ କରିଛନ୍ତି। ପ୍ରଭୁ ଆପଣ ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଏତେବେଳେ ପ୍ରାର୍ଥନା କରି ସେବାକୁ ଶେଷ କରିବା। ପବିତ୍ର ପ୍ରଭୁ, ତୁମ ନାମର ଧନ୍ୟବାଦ ଦଉଛୁ। ସମୟ ସୁଯୋଗ ପାଇଁ ଧନ୍ୟବାଦ, ବାକ୍ୟ ଧନ୍ୟବାଦ, ଆଜି ଯାହା କହିଛ ଧନ୍ୟବାଦ। ଆତ୍ମା, ପବିତ୍ର ଆତ୍ମା ପ୍ରତ୍ୟେକ ହୃଦୟରେ ଆଜି କାର୍ଯ୍ୟ କର, ଯେପରି ସମସ୍ତଙ୍କ ଭିତରେ ସେ ଆତ୍ମିକ ତୃଷା ଜାଗ୍ରତ ହେବ। ପ୍ରଭୁ ତୁମେ ଦୟା କର। ମୋର ହୃଦୟର ସହିତ ନିବେଦନ ତୁମ କତିରେ ପ୍ରଭୁ, ଆତ୍ମାରେ ଆନ୍ଦୋଳନ ଆରମ୍ଭ ହେଇଯାଉ, ଯେପରି ସେମାନେ ଅସ୍ତବ୍ୟସ୍ତ ହେଇଯିବେ, କହିବେ ଆଜ୍ଞା ପରିତ୍ରାଣ ପାଇବାକୁ ହେଲେ ମତେ କଣ କରିବାକୁ ହବ? ଏଇପରି ବ୍ୟସ୍ତତା ଲୋକଙ୍କ ଜୀବନରେ ବଢାଇ ଦିଅ। ଧନ୍ୟବାଦ ଦଉଛୁ, ପ୍ରାର୍ଥନା ଶୁଣିଲ। ପ୍ରତ୍ୟେକ ତୁମ ହାତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା ଏବଂ ଚାଳନା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ।